ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଅଧ୍ୟାୟରେ ସ୍ୱାଗତ। ଗଣେଶ ଚତୁର୍ଥୀ ବା ଗଣେଶ ପୂଜା କେବେ ଆଉ କେମିତି କରିବେ, ପୂଜା କେମିତି କରିବେ, ମୂର୍ତ୍ତି ସ୍ଥାପନ କେମିତି କରିବେ, କେମିତି ନିୟମ ମାନି କଲେ ଆପଣଙ୍କ ଭାଗ୍ୟରେ ଧନର ବର୍ଷା ହେବ, ଆପଣ ଧନୀ ହେବେ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ସେ ବିଷୟରେ ଆସନ୍ତୁ କହିବା। ଭଗବାନ ଗଣେଶଙ୍କ ଜନ୍ମ ଉତ୍ସବ ବା ଗଣେଶ ପୂଜାରେ ପୁରା ଦେଶରେ ଅତି ଉତ୍ସାହର ସହ ପାଳନ କରାଯାଏ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ସାରା ଭାରତରେ ଗଣେଶ ପୂଜା ପାଳନ କରାଯାଏ। ମୁଖ୍ୟତଃ ମହାରାଷ୍ଟ୍ରରେ ଏହି ଦିନକୁ ବେଶ ଧୁମଧାମରେ ପାଳନ କରାଯାଏ। ସେହିପରି ଦେଶର ଅନ୍ୟାନ୍ୟ ପ୍ରଦେଶରେ ମଧ୍ୟ ବଡ଼ ଉତ୍ସାହ ସହ ଗଣେଶ ପୂଜା ପାଳନ କରାଯାଏ। ଏଥର ସେପ୍ଟେମ୍ବର 19 ତାରିଖରେ ଗଜାନନଙ୍କ ପୂଜା ଅର୍ଚ୍ଚନା କରାଯିବ। ଶ୍ରୀ ଗଣେଶ ପ୍ରଥମ ପୂଜ୍ୟ ଦେବତା ହୋଇଥିବାରୁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭରେ ଗଣେଶଙ୍କ ପୂଜାଠୁ ଆରମ୍ଭ କରାଯାଇଥାଏ। ଗଣେଶ ପୂଜା ଅବସରରେ ବିଭିନ୍ନ ସ୍ଥାନରେ ପାଣ୍ଡାଲ ସ୍ଥାପିତ ହୋଇଥିବା ବେଳେ ଅନ୍ୟପଟେ ଅନେକ ଲୋକ ଭଗବାନ ଗଣେଶଙ୍କୁ ମଧ୍ୟ ନିଜ ଘରେ ମଧ୍ୟ ପୂଜା କରିଥାନ୍ତି। କିଏ ଗୋଟିଏ ଦିନ ତ ଆଉ କିଏ 2 ଦିନ, 5 ଦିନ, ଏମିତି 7 ଦିନ, 10 ଦିନ ଘରେ ରଖି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଶେଷରେ ଗଣେଶ ବାବାଙ୍କର ବିସର୍ଜନ କରିଥାନ୍ତି। ଯଦି ଆପଣ ଗଣେଶ ବାବାଙ୍କୁ ନିଜ ଘରକୁ ଆମନ୍ତ୍ରଣ କରୁଛନ୍ତି, ତେବେ କିଛି ଖାସ୍ କଥା ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। କାରଣ ଅନେକ ସମୟରେ ସୂଚନା ଅଭାବରୁ ଲୋକମାନେ ଭୁଲ ପୂଜା ପାଠ ମଧ୍ୟ କରିଥାନ୍ତି। ହେଲେ ଏହିପରି ଭୁଲ ଭାବରେ ଗଣେଶ ପୂଜା ଅର୍ଚ୍ଚନା କରିବା ଉଚିତ ନୁହେଁ। ତେଣୁ ଗଣେଶଙ୍କୁ ଘରକୁ ଆଣିବା ପୂର୍ବରୁ କିଛି ଖାସ୍ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଯଦି ଆପଣ ଭଗବାନ ଗଣେଶଙ୍କୁ ଆପଣଙ୍କ ଘରକୁ ଆଣୁଛନ୍ତି, ତେବେ ତାଙ୍କର ପ୍ରତିଷ୍ଠା ଏକ ଶୁଭ ସମୟରେ କରାଯିବା ଉଚିତ। ତେଣୁ ଗଣପତିଙ୍କ ଆଗମନ ପୂର୍ବରୁ ଆପଣଙ୍କୁ ଶୁଭ ସମୟ ବିଷୟରେ ଜାଣିବା ଉଚିତ। ଭଗବାନ ଗଣେଶଙ୍କୁ ଏକ ପରିଷ୍କାର ସ୍ଥାନରେ ସ୍ଥାପନ କରାଯିବା ଉଚିତ। ତେଣୁ ପ୍ରଭୁଙ୍କୁ ଘରକୁ ଆଣିବା ପୂର୍ବରୁ ତାଙ୍କୁ କେଉଁଠାରେ ସ୍ଥାପନ କରିବେ, ତାହା ସ୍ଥିର କରନ୍ତୁ। ତାପରେ ସେହି ସ୍ଥାନକୁ ସଫା କରନ୍ତୁ ଏବଂ ଏହାକୁ ଫୁଲ ଏବଂ ରଙ୍ଗୋଲିରେ ସଜାଇ ଦିଅନ୍ତୁ। ଭଗବାନ ଗଣେଶଙ୍କ ଯେଉଁ ପ୍ରତିମା ଆପଣ ଘରେ ରଖୁଛନ୍ତି, ତାଙ୍କ ହାତରେ ମୂଷକ ଏବଂ ମୋଦକ ରହିଥିବା ଆବଶ୍ୟକ। ଏହା ସହିତ ତାଙ୍କ ପ୍ରତିମା ବା ମୂର୍ତ୍ତିର ବାମ ପାର୍ଶ୍ୱରେ ଶୁଣ୍ଢ ରହିବା ଉଚିତ। ଗଜାନନଙ୍କର ଏହି ପ୍ରତିମାକୁ ଅଧିକ ଶୁଭ ବୋଲି ବିବେଚନା କରାଯାଏ। ତେବେ ଭଗବାନ ଗଣେଶଙ୍କ ପ୍ରତିମା ରଖିବା ସ୍ଥାନକୁ ଭଲ କରି ସଫା କରନ୍ତୁ। ଏହାପରେ ଏକ ଲାଲ କପଡ଼ା ବିଛାଇ ଦିଅନ୍ତୁ, କାରଣ ଲାଲ ଆସନ ସୁଖ ଏବଂ ସମୃଦ୍ଧିର ଏକ କାରଣ। ଭଗବାନ ଗଣେଶଙ୍କ ପ୍ରତିମାକୁ ଲାଲ ରଙ୍ଗର କପଡ଼ା ଉପରେ ରଖନ୍ତୁ। ତେବେ ଘରକୁ କେବଳ ଗୋଟିଏ ଗଣେଶ ପ୍ରତିମା ହିଁ ଆଣନ୍ତୁ ଆଉ ପୂଜା କରନ୍ତୁ। ନିଜ ପସନ୍ଦର ପ୍ରସାଦ ପ୍ରଦାନ କରନ୍ତୁ। ଘରର ପରିବେଶକୁ ଶୁଦ୍ଧ ଏବଂ ପରିଷ୍କାର ରଖନ୍ତୁ। କାହାର ସମାଲୋଚନା କରନ୍ତୁ ନାହିଁ କିମ୍ବା କାହା ସହିତ ଝଗଡ଼ା କରନ୍ତୁ ନାହିଁ। ଖୁସି ମନରେ ଗଣେଶ ବାବାଙ୍କର ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଗଣେଶ ବାବାଙ୍କ ପୂଜା କଲେ ଭଗବାନ ଗଣେଶ ଆପଣଙ୍କୁ ନିଶ୍ଚିତ ଭଲରେ ରଖିବେ ଆଉ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବେ, ଆପଣଙ୍କୁ ଆଶୀର୍ବାଦ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।